ଆମର ଦୁଃଖ କେହି ଏଠି ଡକ୍ଟର କେହି ନାହାନ୍ତି ଆଜ୍ଞା, ଆମକୁ ଗୋଟେ ଫ୍ରି ଫ୍ରାଙ୍କରେ ଭଲ କଥାବାର୍ତ୍ତା କରିବାକୁ, ନା ଖରାପ ହେଇଛି ତମେ ନେଇଯାଅ ବୋଲି କେହି କହିନାହାନ୍ତି, ଆମକୁ ରଖିକି 20 ଦିନ ଆଗ ଏଠି ମୋ ପିଲାକୁ ଆସି ସକାଳେ ମାରିଦେଲେ। ଶବ ଛାଡ଼ିବାକୁ ଗଣମାଧ୍ୟମର ହସ୍ତକ୍ଷେପ କାହିଁକି? ମହାମାରୀ ସମୟରେ ଆସିଲା ମହାଲୁଟର ଦୃଶ୍ୟ, ସାମ୍ନାକୁ ଆସିଲା ରୋଗୀ ଶୋଷଣର ଚିତ୍ର, ପୁରା କାହାଣୀ କିଛି ଏମିତି। ନୟାଗଡ଼ର ଅମୂଲ୍ୟ ପରିଡ଼ା ମେ ମାସରେ କୋଭିଡ ପଜିଟିଭ ହେବା ପରେ ପ୍ରଥମେ ନୟାଗଡ଼ ଏବଂ ପରେ ଖଣ୍ଡପଡ଼ା, ଶେଷରେ ଜୀବନ ବଞ୍ଚାଇବା ପାଇଁ ବିଶ୍ୱାସ ରଖି ଧାଇଁ ଆସିଥିଲେ କଳିଙ୍ଗ ହସ୍ପିଟାଲ। 15 ଦିନର ଚିକିତ୍ସା ବାବଦକୁ 8 ଲକ୍ଷ ଟଙ୍କା ନେଇସାରିବା ପରେ ସ୍ଥାନାନ୍ତରିତ କରିବାକୁ ବାଧ୍ୟ କଲେ ହସ୍ପିଟାଲ କର୍ତ୍ତୃପକ୍ଷ। ଅମୂଲ୍ୟ ପ୍ରାଣ ହରାଇବା ପରେ 2.5 ଲକ୍ଷ ଟଙ୍କା ପାଇଁ ଘଣ୍ଟା ଘଣ୍ଟା ଧରି ଶବକୁ ବନ୍ଧା ରଖିଲେ ହସ୍ପିଟାଲ କର୍ତ୍ତୃପକ୍ଷ। କଳିଙ୍ଗ ହସ୍ପିଟାଲ ଶବ ବନ୍ଧା ରଖିଥିବା ବେଳେ ହସ୍ପିଟାଲ ସମ୍ମୁଖରେ ଆତ୍ମାହୁତି ଦେବାକୁ ଧମକ ଦେଇଥିଲେ ଅମୂଲ୍ୟଙ୍କ ପରିବାର ଲୋକେ। କଳିଙ୍ଗ ହସ୍ପିଟାଲ ଶବ ବନ୍ଧା ରଖିବା ନେଇ ପ୍ରଥମେ ଅର୍ଗସରେ ପ୍ରସାରଣ ହୋଇଥିଲା ଖବର। ଖବର ପ୍ରସାରଣର 15 ମିନିଟ୍ ଭିତରେ ହିଁ ହସ୍ପିଟାଲ ପକ୍ଷରୁ BMCକୁ ମୃତଦେହ ହସ୍ତାନ୍ତର କରାଯାଇଥିଲା। ଆମେ ଫୋନ୍ କଲାବେଳେ ଅକ୍ସିଜେନ 95, 96 ଅଛି, କିଛି ବ୍ୟସ୍ତ ନାହିଁ, ସେଠୁ ଆଇସିୟୁରେ ଅପରେସନ୍ କଲେ, ଭେଣ୍ଟିଲେଟର ଦେଲେ। ତାଠୁ କାଲି 3 ଦିନ ହେଲା ଧାଉଁଛୁ, ସେ ଚାମୁଣ୍ଡା ଯିଏ ସିଏ ଆମକୁ ଫୋନ୍ ବି ଧରୁନି, ଆଇସିୟୁରେ ବି ପୁଅକୁ ଦେଖେଇଦେଲେନି, ଆମେ ବାପା ହିସାବରେ ବି ନାହିଁ। ଡେଡ଼୍ ବଡ଼ି ଆଜି 6:00 କହିଲେ ଯେ ତମ ପୁଅ ଚାଲିଯାଇଛି। ମୁଁ କହିଲି ସାର୍ କାଲି ତ କହିଲେ ଯେ ଏଠୁ ଟ୍ରାନ୍ସଫର୍ କରି ଅଲ୍ଟରନେଟିଭ୍ ଆଉ ମେସିନ୍ ଅଛି, ଆଜି କେମିତି ତମେ ମରିଗଲା? ଏ କଥା କହିବା ପରେ କହିଲି ନାହିଁ, ସବୁ ଯାକ ପଇସା ନଦେଲେ ତମକୁ ଡେଡ଼୍ ବଡ଼ି ଛଡ଼ା ହେବନି। ଏବେ ସେ 2.5 ଲକ୍ଷ ଟଙ୍କା ଡିମାଣ୍ଡ କରୁଛନ୍ତି, ଏ 1.5 ଲକ୍ଷ ଟଙ୍କା ଦେଲେ କି ସେ ନେଉନାହାନ୍ତି, କାଲି ଡେଡ଼୍ ବଡ଼ି ଆମେ ଛାଡ଼ିବନି। ଏମିତି ହେଇକି ଅବସ୍ଥାରେ ଅଛୁ ଆଜ୍ଞା। ମୁଁ ତ ସବୁ ଯାକ 7-8 ଲକ୍ଷ ଟଙ୍କା 8 ଲକ୍ଷ ଟଙ୍କା ନେଇଯାଇଛନ୍ତି। ଥରେ କି ଦୁଇଥର ନୁହେଁ ରାଜଧାନୀର ବିଭିନ୍ନ ହସ୍ପିଟାଲ ବିରୁଦ୍ଧରେ ଶବ ବନ୍ଧକ ଘଟଣା ବାରମ୍ବାର ସାମ୍ନାକୁ ଆସୁଛି। ଶବ ପାଇଁ ମୃତକଙ୍କ ପରିବାରକୁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡ଼ୁଛି, ଟଙ୍କା ପାଇଁ ମୃତଦେହ ଛାଡ଼ୁନାହାନ୍ତି ମେଡିକାଲ କର୍ତ୍ତୃପକ୍ଷ। ଶବ ସେତେବେଳେ ଛାଡ଼ୁଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ ଯେତେବେଳେ ଖବର ଗଣମାଧ୍ୟମରେ ଆସୁଛି। ରୋଗୀଙ୍କୁ ଶୋଷଣ କରିବାର ଇଏ କି ତରିକା? ଗଣମାଧ୍ୟମ କାହିଁକି ହସ୍ତକ୍ଷେପ କରିବ? କେବେ ବନ୍ଦ ହେବ ହସ୍ପିଟାଲର ଏଇ ଜୁଲମ? ଏକଥାକୁ ଧ୍ୟାନ ଦେବେ କି ସ୍ୱାସ୍ଥ୍ୟମନ୍ତ୍ରୀ? କେବେ ନିଆଯିବ ଘରୋଇ ହସ୍ପିଟାଲ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ? ବାରମ୍ବାର ଏପରି ଘଟଣା ଘଟୁଥିଲେ ବି କାହିଁକି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ? ଭୁବନେଶ୍ୱରରୁ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।